ହାଇ ଦୋସ୍ତ, ଜୟ ଜଗନ୍ନାଥ। ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହେଇଗଲି ବିଜୟ ଭାଇଙ୍କ ଘରକୁ ଯିବା ପାଇଁ। ଏବେ ମୁଁ ଆମ ରୁମ୍ରୁ ବାହାରିଗଲି। ଏବେ ଆସି ଆମ ଗେଟ୍ ପାଖରେ ପହଞ୍ଚିଗଲି। ଏବେ ଅଟୋ ଷ୍ଟାଣ୍ଡ ଠିଆ ହେଇଥିଲି। ଏବେ ଅଟୋ ଆସିଗଲା। ଏବେ ଅଟୋ ପାଖକୁ ମୁଁ ଗଲି। ଅଟୋରେ ଏବେ ବସିଗଲି। ବସିଲା ପରେ ଆଗକୁ ଦେଖିଲା ବେଳକୁ ରୋଡ଼ ଜାମ୍। ରୋଡ଼ ଜାମ୍ରେ ଅଟୋରୁ ଏଇଠି ଓହ୍ଲେଇକି ବିଜୟ ଭାଇଙ୍କ ମାର୍କେଟରେ ପହଞ୍ଚିଗଲି। ମାର୍କେଟରେ ପହଞ୍ଚିଗଲା ପରେ ଆସିକି ବିଜୟ ଭାଇଙ୍କ ବିଲ୍ଡିଂ କତିରେ ପହଞ୍ଚିଗଲି। ପହଞ୍ଚିଲା ପରେ ଭାଇ ଆସି ଠିଆ ହେଇଥିଲେ ଗେଟ୍ ପାଖରେ। ଗେଟ୍ ପାଖରେ ଭାଇଙ୍କୁ ଦେଖା କରି ରୁମ୍ ଗଲି। ତାଙ୍କ ପୁଅ ଟିକେ ଗେଲ କଲି। ଗେଲ କରି ତ ଚକୋଲେଟ୍ ଦେଲି। ଚକୋଲେଟ୍ ଦେଲା, ଭାଉଜ ଆସିଗଲେ। ଭାଉଜ ସାଙ୍ଗେ ଗୋଟେ ଭିଡ଼ିଓ ବନେଇଦେଲି। ତାପରେ ଛୁଆ ଆସିଗଲେ, "ଅଙ୍କଲ, କ'ଣ କରୁଛ, କ'ଣ କରୁଛ?" ମୁଁ କହିଲି, "ବ୍ଲଗ୍ ବନଉଛି।" ସବୁ ସମସ୍ତେ ବାଏ ବାଇ କଲେ। ବାଏ ବାଇ କଲା ପରେ ଆମେ ସେଠୁ ବାହାରିଗଲୁ। ବିଜୟର, ମୋର, ଝିଅର ମାର୍କେଟ ବାହାରିଗଲୁ। ମାର୍କେଟ, ମାଛ ମାର୍କେଟ ଗଲୁ। ଏବେ ମାଛ ମାର୍କେଟ ଆସି ପହଞ୍ଚିଗଲୁ। ଏବେ ତାଙ୍କ ଝିଅ କହୁଛି, "ଚାଲ ବାପା, ଏଇ ମାଛ ନେବା।" ସେଇଠୁ ଭାଇ ସେଠୁ ତାକୁ ମାଛ ଦେଲେ। ସେ ମାଛ କାଟୁଛି। କାଟିଲା ପରେ ତାକୁ ଆମକୁ ମାଛ କାଟିଲା ପରେ ଆମକୁ ଦେଲା, ମାଛ ଦେଲା। ଆମେ ବାହାରି ପଡ଼ିଲୁ ଘରକୁ। ଯାଇ ଗାଡ଼ି ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା ପରେ ଆମେ ଆସି ପହଞ୍ଚିଗଲୁ। ମାଛ ଏବେ ଦେଖ, ଭଜା ହେଉଛି। ଭଜା ପରେ ଏବେ ଦେଖନ୍ତୁ, ତାଙ୍କ ରୁମ୍ ଦେଖାଉଛି। ଦେଖନ୍ତୁ, ତାଙ୍କ ଏଇଟା ହେଲା ତାଙ୍କ ରୁମ୍। ଟୁ ରୁମ୍ ସେଟ୍ ତାଙ୍କର ଏଇଟା। କେତେ ସୁନ୍ଦର ଲାଗୁଛି ତାଙ୍କ ରୁମ୍, ଦେଖନ୍ତୁ। ଏଇଟା ତାଙ୍କର ଏଇଟା ଦେଖନ୍ତୁ, ଭାଇ ଏଠି ରୋଷେଇ କରୁଛନ୍ତି। ଏଇଟା ହେଲା ତାଙ୍କର।